ସେଦିନ ଘର ଓନର ଦୁଇଟା ବାଡ଼ି ପଣସ ଆଣିକି ଦେଇଥିଲେ। ଆଉ ମାମା 10ଟା ବେଳେ ଗାଧୋଇ ସାରିଲା ପରେ ଠାକୁରଙ୍କୁ ଏଠି ନମସ୍କାର କରୁଥିଲା। ମୋର ସେତେବେଳେ ମନେ ପଡ଼ିଲା ମୋର ଗୋଟେ ପାର୍ସଲ ଆସିକି ଅଛି, ଆଉ ମୁଁ ତାକୁ ଦେଖିନି କ'ଣ ଅଛି ବୋଲି। ଦେଖିଲା ବେଳକୁ ମୋର ସରିଯାଇଥିବା ମଶ୍ଚରାଇଜର୍ ଆଉ ଫେସ୍ ୱାଶ୍ ଆସିକି ପହଞ୍ଚିଥିଲା। ଆଉ ସେଦିନ ସଂକ୍ରାନ୍ତି ଥିବା ଯୋଗୁଁ ମୁଁ ମିଠା ଖିଚୁଡ଼ି କରିଥିଲି ଆଉ ଟମାଟୋ ଖଟା କରିଥିଲି। ପତିଦେବ ଆସିଲା ପରେ ଡ୍ୟୁଟିରୁ ଆମେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ପତିଦେବ ପୁଣି ଅଫିସ୍ ପଳେଇଥିଲେ। ଅଫିସ୍ରୁ ଆସିଲା ପରେ ଆମେ ଟିକେ ଘରକୁ ବାହାରି ଯାଇଥିଲୁ। ଘରକୁ ଯିବା ବାଟରେ ମୁଁ ଦେଖିଲି ଗୋଟେ ଜିନିଷ। ମାଲୋ ମା, ଇଏ କ'ଣ? ଦେଖିଲା ବେଳକୁ ପତିଦେବ କହୁଛନ୍ତି ଦି ଥାକ ବସ୍, ମାନେ ତଳେ ଗୋଟେ ଥାକ ମଣିଷ ବସିଛନ୍ତି, ଉପରେ ବି ମଣିଷ ବସିଛନ୍ତି। ମୁଁ କହିଲି ଦିନେ ଯାଇକି ବସିବା। ପତିଦେବ କହିଲେ ହଉ। ଆଉ ସନ୍ଧ୍ୟା ହେଇଯାଇଥିଲା ସେତେବେଳକୁ। ମାମା ଗୋଟେ ବିସ୍କୁଟ୍ ଖାଇଲା ଆଉ ମୁଁ ଟିକେ ଚାହା ଆଣିକି ପିଇଲି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ପରେ ବାପା ମାମା ପାଇଁ ଆଣିଥିବା ଆଇସ୍କ୍ରିମ୍ ଦେଲେ, ଆଉ ଆମେ ଘର ପାଇଁ ନେଇକି ଯାଇଥିଲୁ ନାନ୍ ତଡ଼କା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।